ମୋ ନାଁ ନିବାସ ପ୍ରଧାନ କ'ଣ କେମିତି କାର୍ଯ୍ୟକ୍ରମ ଏଇଟା ହେଉଛି ଆମର ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ ଗାଁ ପଞ୍ଚାୟତର ଗୋଟାଏ ପୂଜା ଏଇଟା ଭାଇଚାରିଆ ପର୍ବ ଆମର ଆମର ସମସ୍ତ ଏଥର ଗାଁ ଯାକ ଲୋକ ଏଥିରେ ସମର୍ଥନ କରୁଛନ୍ତି କିଛି ଉଦ୍ୟମ ଯୁବକମାନେ ପୂଜାଟିକୁ ଆରମ୍ଭ କରି ଆଜି 29 ବର୍ଷ ହେଲାଣି ପୂଜା ଆମର ଏମାନେ କରି ତାକୁ ସୁଚାରୁ ରୂପେ ମାନେ ଇଏ କରୁଛନ୍ତି ପୂଜା କରୁଛନ୍ତି। ସବୁଠୁ ଅନ୍ଧାରୁଆ ଗ୍ରାମ ଯଦି କହିବା ଭୁବନେଶ୍ୱରରେ ଗୋଟେ ଅଲଗା ପ୍ରକାର ନାଁ ଅଛି ଆଜ୍ଞା ବହୁତ ଲୋକ ଏଠି ରହୁଛନ୍ତି ଆଜ୍ଞା କେମିତି କ'ଣ ଲାଗୁଛି ଗାଁ ଲୋକଙ୍କର ସମର୍ଥନ ଲୋକମାନଙ୍କର ଗାଁ ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ବହୁତ ଅଛି ଆଜ୍ଞା ଆମେ କ'ଣ କହିବୁ ଯେଉଁମାନେ ବାହାରୁ ଆସିକି ଅଛନ୍ତି ବହୁତ ଲୋକ ଆମ ଗାଁରେ ଅଛନ୍ତି ବହୁତ କଲେଜ ପିଲା ବି ଆସିକି ଭଡ଼ାରେ ରହୁଛନ୍ତି ପାଠ ପଢ଼ୁଛନ୍ତି ସେମାନଙ୍କୁ ପଚାରିଲେ ସେମାନେ କହିବେ ଯେ ଆମ ଗାଁର ମାନେ ପ୍ରକୃତ ସେମାନେ ଶୃଙ୍ଖଳାରେ ଅଛନ୍ତି କି ନାହିଁ ବିଶୃଙ୍ଖଳାରେ ଅଛନ୍ତି ସେମାନେ ବହୁତ ଆରାମରେ ଅଛନ୍ତି ସେମାନଙ୍କର ଏଇ ପୂଜା ପାର୍ବଣରେ ଆଜି ଆସିବେ ଆମର ସନ୍ଧ୍ୟାବେଳକୁ ଯେଉଁ ଅନ୍ନଭୋଜି ଅନ୍ନଦାନ ଦିଆଯିବ ଯେଉଁ ଲୋକମାନଙ୍କୁ ସବୁ ଆମର ଗ୍ରାମ ଲୋକ ବାହାର ଲୋକଙ୍କ ପାଇଁ କରାହେଇଛି ସେମାନଙ୍କୁ ସବୁ ନିମନ୍ତ୍ରଣ କରାହେଇଛି ସେମାନେ ସମସ୍ତେ ଆସୁଛନ୍ତି ପୂଜା ଦେଖିବାକୁ ବି ସମସ୍ତେ ଆମର ଆସୁଛନ୍ତି ମାନେ ଆମର ବାହା ଆମର ଯେଉଁ ଆପାର୍ଟମେଣ୍ଟ ହେଇଛି ଖଡ଼ିଖଣି ଆପାର୍ଟମେଣ୍ଟ ବା ଦାସପୁର ଆପାର୍ଟମେଣ୍ଟ ସବୁଆଡ଼ୁ ଯେତେ ଲୋକ ଅଛନ୍ତି ପ୍ରାୟ ବହୁତ ଲୋକ ଆସୁଛନ୍ତି ପୂଜା ଦେଖିବାକୁ ଏଠିକି ସେମାନେ ଆସିକି ଖୁସି ହେଇକି ଯାଉଛନ୍ତି। ମୋ ନାଁ ଭାବଗ୍ରାହୀ ସର୍ଜନ ସିଂ। ଇଏ ଆମର 29 ବର୍ଷ ଅନୁଷ୍ଠାନ ବିଧି ବ୍ୟବସ୍ଥା ଯେ ଆଜି ଅପରାଜିତା ପୂଜା ଅଛି କାଲି ଥିଲା ଚଣ୍ଡୀ ପୂଜା ଷୋଡ଼ଶ ଉପଚାର ପୂଜା ଏବଂ ସୂର୍ଯ୍ୟ ପୂଜା ତ ପ୍ରତିଦିନ ମା ଦୁର୍ଗାଙ୍କର ହେବା ବାସ୍ତବିକ କଥା ସୂର୍ଯ୍ୟ ପୂଜା କରାଯାଏ ଆମର ବେଶୀ ପ୍ରାଧାନ୍ୟ ଦିଆଯାଏ ଆମର ପୂଜା ଉପରେ ଏଇ ପୂଜା ଉପରେ ଆମେ କେବେ ହେଲେ ଯେଉଁ ମେଲୋଡ଼ି ଫେଲୋଡ଼ି ପ୍ରାଧାନ୍ୟ ଦେଉନୁ ମାଆଙ୍କର ପୂଜା ମାଆଙ୍କର ନାମ ମାଆଙ୍କର କୀର୍ତ୍ତନ ମାଆଙ୍କର ଭଜନ ଏସବୁ ବିଷୟରେ ଆମେ ବେଶୀ ପ୍ରାଧାନ୍ୟ ଦେଉ ସ୍ୱତନ୍ତ୍ର ଭାବରେ ପୂଜାର କିନ୍ତୁ ଆନୁଷ୍ଠାନିକ ଭାବରେ ପୂଜା କରାଯିବ ଷୋଳଶ ଉପଚାର ପୂଜା କରାଯିବ ବିଧି ଅନୁସାରେ ପୂଜା କରାଯିବ ମୂଳୀ ମୂର୍ତ୍ତିଙ୍କର ଯେମିତି ବିଧିବିଧାନ ପୂଜା କରାଯାଏ ଆମେ ଠିକ୍ ସେମିତି କରାଯାଏ। ଆମର ଷଷ୍ଠୀଠୁ ବିଲୋପରଣ ସପ୍ତମୀରୁ ଆମର ସପ୍ତମୀ ପୂଜା ଅଷ୍ଟମୀରେ ସନ୍ଧି ପୂଜା ଏବଂ ନବମୀରେ ମହାନବମୀ ପୂଜା ଏବଂ ଦଶମୀରେ ଆମ ଅପରାଜିତା ପୂଜା ଆଜି ଆମର 3:41 ପର୍ଯ୍ୟନ୍ତ ପୂଜା ଅଛି ଯେହେତୁ ଶ୍ରବଣା ନକ୍ଷତ୍ର ଯୁକ୍ତ ଦଶମୀ ଶ୍ରବଣା ସରୁଛି 3:41 ଆମ 3:41 ସମସ୍ତ ପୂଜା କାର୍ଯ୍ୟ ସମାପ୍ତ କରାଯିବ। ଭସାଣୀଟା ଆଜ୍ଞା ପ୍ରାଧାନ୍ୟ ଦେଉନୁ ଖାଲି ଦୁଃଖର କଥା ଯେହେତୁ ମା ଆମଠୁ ବିଦାୟ ନେଉଛନ୍ତି ଦୁଃଖଦ ଅବସ୍ଥାରେ ଆମେ ନେଇ ଭସାଣୀ ପାଖରେ କରିଦେଉ ସେ ଯେଉଁ ଆମେ କେମିତି ମଜା କରି ଯେଉଁ ଅଲଗା ଅନୁଭବ ଦିଅନ୍ତି ସେମିତି କିଛି ନାହିଁ ଦୁଃଖର ସହିତ ଅତି ମୂଲ୍ୟମାନ ଅବସ୍ଥାରେ ଆମେ ମାଆଙ୍କୁ ଆମେ ଭସାଣୀ ଯାତ୍ରା କରୁ ଆଉ ସେ ବିଦାୟ ନେଲା ପରେ ବି ଆମେ ସେଇଦିନ ଭାରି ଅନୁତାପ କରିବୁ ମାଆ ସବୁ ବର୍ଷ ଏମିତି ଆମ ପାଇଁ ଆସୁଥାନ୍ତୁ ଏମିତି ବିରାଜମାନେ କରୁଥାନ୍ତୁ ଆଉ ଏମିତି ଯଦି ଆହୁରି ମାସେ ପୂଜା ପାର୍ବଣ ଲାଗି ରୁହନ୍ତା ମୋତେ ଖୁସି ହୁଅନ୍ତୁ ଦୁଃଖର କଥା ଏ ତ ବିଧିର କଥା। ଆମର ଗାଁରେ ଆମ କମିଟି ମେମ୍ବର ଅଛନ୍ତି ଗାଁରେ ଆମର 10,000 ଉର୍ଦ୍ଧ ଲୋକ ଅଛନ୍ତି ଆଜ୍ଞା ଆମର ଆଜ୍ଞା ପ୍ରତି ଷଷ୍ଠୀ ପୂଜାଠୁ ଆରମ୍ଭ କରି ଏମିତି କହିଲେ ଆମର ଶୂନ୍ୟ ଯେଉଁ ମାଟି ଅନୁକୂଳ ହୁଏ ସେଦିନ ତ ଆମର ଏଠି ଲୋକମାନଙ୍କୁ ଅନ୍ନଦାନ କରାଯାଏ ଏବଂ ସବୁଦିନ ଆମ ଭିତରେ ଆମ ଗାଁର ସବୁ ଲୋକଙ୍କୁ ଆମେ ଡାକୁ ଏକାଠି ଏକତ୍ରିତ କରୁ ଏବଂ ସ୍ୱତନ୍ତ୍ର ଭାବରେ ଆଜିର ବ୍ୟବସ୍ଥା କରାଯାଇଛି 2,000 ଲୋକଙ୍କୁ ଅଧିକା କରାଯାଇଛି ପ୍ରତିଦିନ ସେଇ 1,000-2,000 ଲୋକ ଆମେ ସମସ୍ତଙ୍କୁ ସମସ୍ତ କରୁ। ଅଞ୍ଚଳବାସୀ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ଆଜିର ଏଇ ବିଜୟ ଦଶମୀ ଏଇ ଶୁଭେଚ୍ଛା ବାର୍ତ୍ତା ଦେବୁ ଯେ ମାଆଙ୍କର ଏ ଆଶୀର୍ବାଦ ସମସ୍ତ ରହିଥାଉ ସମସ୍ତେ ମାନେ ଯେମିତି ଆମର ମା କହନ୍ତି ସବେ ଭବନ୍ତ ସୁଖୀନ ସର ସେଇ ନୀତିରେ ସମସ୍ତେ ଆମଙ୍କର ସମସ୍ତେ ନିରାମୟ ଆଶା କରି ସମସ୍ତଙ୍କର ମଙ୍ଗଳ ହେଉଛି। ମୁଁ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ ଦୁର୍ଗପୂଜା କମିଟିର ସଭାପତି କହୁଛି ଅଜୟ କୁମାର ଜୟସିଂ। ପୂଜା ତ ଷଷ୍ଠୀରୁ ଆରମ୍ଭ ହୋଇଛି ବେଲବରଣ ଠାରୁ ଆରମ୍ଭ କରିକି ଆଜି ସପ୍ତମୀ ଅଷ୍ଟମୀ ନବମୀ ଏମିତି ବହୁ ଆଡ଼ମ୍ବରରେ ହେଇଛି ଆଜିର ସନ୍ଧ୍ୟା ପ୍ରୋଗ୍ରାମ ସଂକୀର୍ତ୍ତନ ଆମର କିଛି ମଣ୍ଡଳଙ୍କୁ ନିମନ୍ତ୍ରଣ କରିଛୁ ତେଣୁକରି ଗାଁ ଲୋକଙ୍କର ଟିକେ ଖାଇବା ପିଇବା ଅଛି ପ୍ରସାଦ ସେବନ 35 ବର୍ଷ ହେବ ସେତେବେଳେ ଟିକେ ଟିକେ ଉନ୍ନତି କରୁଛୁ ଆଉ ତାପରେ ଆମର ତ ଆଉ ବାହାର କଲେକ୍ସନ ନାହିଁ ଏ ଗାଁ ଭିତରେ ଯେଉଁ ଛୋଟ ବଡ଼ ଇଏ କରୁଛନ୍ତି ଅନୁଷ୍ଠାନ ଅଛି ସେମାନଙ୍କୁ ଚାନ୍ଦା ବେଦା ପ୍ଲସ୍ ମେମ୍ବର ଚାନ୍ଦା କିଛି ଆଦାୟ କରିକି ସେମିତି ଅଳ୍ପ ଆୟୋଜନରେ ଟିକେ ବ୍ୟବସ୍ଥା କରୁଛୁ ଆଉ।